एमएस स्वामीनाथन रिसर्च फाउंडेशन सहयोगरे ओडिशा सरकारंकर मत्स्य एवं प्राणी संपद विकास विभाग एक उन्नत प्रजुक्ति विद्या युक्त फिशर फ्रेंड मोबाइल आप्लिकेशन बा एफएफएमए विकसित करिछंती। ओडिशा उपकूल रे विरल सामुद्रिक कैंछ ओलिव रिडलेंक मिलन एवं अंडादान प्रक्रिया को सुरक्षित रखिबा निमन्ते उद्दिष्ट माछधरा निषिद्ध अंचल एवं गहिरमथा सामुद्रिक अभयारण्य रे प्रवेश जनित सतर्क सूचना प्रदान करिबो एही मोबाइल आप। एही ऑफलाइन मोबाइल आप्लिकेशन को मत्स्यजीवी माने एवं माछधरा डंगारे नियुक्त नाविक माने बिना मूल्य रे डाउनलोड करी माछधरा निषिद्ध अंचल रो परिसीमा संबंध रे जानि पारिबे ଓ ସର୍ତ୍ତାବଳୀ ଲେଖାଥିବା ଏକ ପେଜ୍ ଖୋଲିବ, ତାହାକୁ ଗ୍ରହଣ କରିବା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜ ମୋବାଇଲ ନମ୍ବର ଲେଖି ନେକ୍ସଟ ବଟନ୍ କ୍ଲିକ୍ କଲେ ମୋବାଇଲକୁ ଆସିବ ଏକ ଓଟିପି। ସେହି ଓଟିପିକୁ ଉଦ୍ଦିଷ୍ଟ ସ୍ଥାନରେ ଲେଖି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସୂଚୀପତ୍ର ସମ୍ବନ୍ଧୀୟ ତଥ୍ୟ ପେଜ୍ ଖୋଲିବ, ସେଠାରେ ନାମ, ଲିଙ୍ଗ, ରାଜ୍ୟ, ଜିଲ୍ଲା ଓ ଅବତରଣ କେନ୍ଦ୍ର, ବୃତ୍ତି, ଡଙ୍ଗାର ପ୍ରକାର, ଡଙ୍ଗାର ମାଲିକାନା ଇତ୍ୟାଦି ଲେଖି ପରବର୍ତ୍ତୀ ପେଜ୍ରେ ଏହା ସଠିକ୍ ବୋଲି କ୍ଲିକ୍ କରନ୍ତୁ। ଅବଶ୍ୟ ଏସବୁ ପଞ୍ଜୀକରଣ ପ୍ରକ୍ରିୟା କେବଳ ପ୍ରଥମ ଥର ଆପ୍ ଖୋଲିଲା ବେଳେ କରିବାକୁ ପଡ଼େ। ଏହାପରେ ଫିସର ଫ୍ରେଣ୍ଡ ପେଜ୍ ଖୋଲିବ ଏବଂ ସେଠାରେ ଅଧିକ ମାଛ ମିଳିବା ସ୍ଥାନ, ମାଛଧରା ଅଞ୍ଚଳ ନୁହେଁ, ମହାସାମୁଦ୍ରିକ ଭିତ୍ତିକ ସୂଚନା, GPS ଆଣ୍ଡ ନାଭିଗେସନ୍, ବିପତ୍ତି ସତର୍କ, IBL ସତର୍କ ଆଦି ବଟନ୍ ଆସିବ। ମତ୍ସ୍ୟଜୀବୀମାନେ ନିଜ ଆବଶ୍ୟକତା ଅନୁସାରେ ଏଥିରୁ ଯେକୌଣସି ବଟନ୍ ଉପରେ କ୍ଲିକ୍ କରି ସେ ସମ୍ପର୍କିତ ତଥ୍ୟ ଓ ସୂଚନା ପାଇପାରିବେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।